नमस्कार प्रतिकार परिसर को आपण मानक समस्त स्वागत। कर्म एमती एक फसल मनीष को जेकोसी पार्थित काटवाक बाध्य जमती चाषी जमी जो प्रकार मंजी बुणब ताकू से ही प्रकार फसल मिल आंब गचर पणस फल धान बुणिले बुणिले गहम फल आपण राशि बुणिले सीठ मुग अमल हेनी जमी मंजी आपण बुणबे सेमि फसल काटे जहाँ को संथ तुलसी कहले करम प्रधान विश्व करी राखा जो जस करईसु तस फल चाखा। ये पृथ्वी हूँ कर्मर प्रधान जी जमी कर्म करमि फल पाइब जहाँ कोड़िया भागवत कहगला अपना कला कर्म मान बेलु हुईब सावधान जमी कर्म करूँगी सावधान ही जानतु जे आपन को कौन मिलबार अच्छी इच एक्शन एवरी रिएक्शन प्रतिक्रियार विपरीत प्रतिक्रिया रही आपण जेमिति करिवे रिटर्न सेमिति पाइबे तेणु करी आपण जहाँ करूचंती जहाँ करिवा को जाऊचंती जहाँ करिवार प्लानिंग रखिचंती तार रिजल्ट तार फल संपर्क करे आगो सावधान ही जीवा बुद्धिमान काम। ये आउ गोटे कथा जोड़ा चाहिए जहाँ कोड़िया भागवत कहले जे फलर आशा जही ना विघ्न पशिब बा काही कौन सी कर्म को फलर आशा नहीं करा हुए नी फल अपना चाहे मिले जिते बड़े आपन फलर आशा नहीं कर्म करिवे सेते बड़े से कर्म सफल हुए नी जहाँ कोड़िया साहित्य कहगला टाणे किए घोड़ा दानार तोबड़ा घोड़ा मुहे बंधा थिले घोड़ा मुहरे जदि दाना तो रखा रखी दिया जाइ थिबो से घोड़ा आगे टाणी अतः प्रति मुहूर्त आम को जहाँ करिवार अछि से कर्म आम को करिवार अछि किंतु कर्म को बा कर्मर फल को कैलकुलेशन न करी तार परिणति संपर्क सावधान ही जो कर्म मनीष करिथाय से कर्म ता जीवन सपक्षवादी ही थाए। दिव्य चिंतन एबे पंजिका 2022 रविवार 11 डिसेंबर सूर्योदय 6:14 सूर्यास्त 5:04 आज तृतीय भोग हे अपराह 4:16 पर्यंत तापर चतुर्थी समस्त कार्यपाई करणीय शुभ समय 7:14 आज नक्षत्र रही पुनर्वसु राशि रे चंद्रमा अवस्थान राशि रे मिथुन रात 9:15 पर पुष्या नक्षत्र भोग हे इतला संक्षिप्त पंजिका। ये आसतु जाणी क्यों राशि केमी घटे आज दिन मेष राशि फोर पेंटाक्लिस द टावर शुभंक एक शुभ रंग लाल आज हठात किसी बदली गला भाई लगे मनीष बदली जाइपे परिस्थिति बदली जाइपे कर्म बदली जाइपे कर्म संथान बदली जाइपे हठात सामने लक्ष्य दूरे जाइपे गोटे हठात परिवर्तन र सूचना आपन को मिल पारे गोटे डिमोलिशन कथा कह पारे गोटे पुराणा अभ्यास को छाड़ी किसी गोटे नुआ अभ्यास सहित ओतप्रोत भाव जड़ित माइंडसेट हो पारे विजन को क्लीयर करेंगे जीवनचर्या को क्लीयर कर पारती आज दिन आपण कि बेसिक रूल को बदल इच्छा हे किसी इल्यूजन जहाँ हार्मफुल रही हनुमान चालीसार पाठ करूँ वृष राशि किंग ऑफ कप्स 6 of Pentacles शुभंक 6 शुभ रंग धला वृष राशि व्यक्ति मैंने आज दिन में निजे बंची अन्य को बंचेबार न्याय आपण भितर समाहित हो पारे गोटे कोऑपरेशन भितर दिनचर्या आगक बढ़
ନିଜ ସୁଖକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଇଚ୍ଛା ହେବ। ଗୋଟେ ସେୟାରିଂ ଡେ ବୋଲି ଆମେ କହିବା, କେବଳ ଟାଇମ୍ର ନାହିଁ, ମନିର, ଏଫର୍ଟର, ଟାଇମ୍ର, ସବୁ କଥାର ସେୟାରିଂ ଆପଣ କରିବାକୁ ଭଲ ପାଇବେ। ଗୋଟେ ଗ୍ରୁପ୍କୁ ଆପଣ ଲିଡ୍ କରିପାରନ୍ତି, ଗୋଟେ ରିସୋର୍ସ ଅନ୍ୟମାନଙ୍କ ପାଇଁ ନିଉଛାବର କରିଦେଇପାରନ୍ତି ୱିଦାଉଟ୍ ଏକ୍ସପେକ୍ଟେସନ୍ରେ। ଆପଣ ଆଜି ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ କରିବେ, ଇଏ ରହିବ ଆପଣଙ୍କର ଲକ୍ଷ୍ୟ। ୱେଲ୍ଥ, ଟାଇମ୍ ଆଉ ଆଟେନସନ୍ ସବୁକିଛି ଅନ୍ୟମାନଙ୍କ ପାଇଁ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କୁଇନ୍ ଅଫ୍ କପ୍ସ, ଫୋର୍ ଅଫ୍ ସୋର୍ସ, ମିଥୁନ ରାଶି, ଶୁଭଙ୍କ ଚାରି, ଶୁଭ ରଙ୍ଗ ସବୁଜ। ଦୁଃଖମାନଙ୍କୁ ଭୁଲିବା ପାଇଁ ମେଡ଼ିଟେସନ୍ କରିପାରନ୍ତି। କିଛି କାଳ ନିଜକୁ କେଉଁଠି ଟିକେ ରେଷ୍ଟ ଦେବାକୁ ଇଚ୍ଛା ହୋଇପାରେ, କିଛି ଗୋଟେ ମାଇଣ୍ଡସେଟ୍ କରିପାରନ୍ତି କ'ଣ ଏକ କରି କଥା କରିବା ପାଇଁ। ଗୋଟେ ପ୍ଲାନ୍ ଭିତରୁ ବାହାରି ଆସି କିଛି ଗୋଟେ ନୂଆ ଏକ୍ସନ୍ ମୁଡ଼୍ରେ ଆପଣ ରହିପାରନ୍ତି, ନିଜର ମାଇଣ୍ଡକୁ କ୍ଲିଅର୍ କରିପାରନ୍ତି ଯେ ମୋତେ ଏଇଟା ହିଁ କରିବାର ଅଛି। ଆମେ ଆଉ କିଛି କ୍ରିଟିସାଇଜ୍ର ସାମ୍ନା କରିପାରେ, କିଛି ଲୋକଙ୍କର କଥା ଆଘାତ ଦେଇପାରେ, ହେଲ୍ଦି ସିଚୁଏସନ୍ ଭିତରେ ଅନହେଲ୍ଦି କଥା କିଛି ଘଟିପାରେ। ଆଜି ଆଉ କାହା କଥାକୁ ନେଇ ଆପଣଙ୍କ ଭିତରେ ମାନସିକ ସନ୍ତୋଷ ଆସିପାରେ। ପ୍ରତି ମଣିଷକୁ ସତର୍କ ରୁହନ୍ତୁ, ଏଙ୍ଗ ବିଜୟ ମନ୍ତ୍ର ଜପ କରିବେ। କର୍କଟ ରାଶି, ଦ ଲଭର୍ସ, ସେଭେନ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ସାହସୀ ହେବେ, କର୍ମଠ ହେବେ, ପ୍ରତିଟି କାମ, ପ୍ରତିଟି କାର୍ଯ୍ୟକୁ ଅତି ସାହସର ସହିତ ଆପଣ କରିପାରନ୍ତି, ଏକ ସୁନ୍ଦର କର୍ମ ସମ୍ପାଦନ କରିପାରନ୍ତି, ମାନ ସମ୍ମାନରେ ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗ ମଜବୁତ ରହିବ, ଆର୍ଥିକ ସୁଖ ରହିବ, ସମ୍ପର୍କମାନେ ବେଶୀ ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆପଣାପଣିଆର ବନ୍ଧନ ଭିତରେ ବାନ୍ଧି ହୋଇଯିବ, କି ଅନ୍ୟମାନଙ୍କ ବିରୁଦ୍ଧରେ ଲଢ଼େ, ଆଜି ନିଜ ବିରୁଦ୍ଧରେ ଆପଣ ଯୁଦ୍ଧ ଦେଇ ଡାକରା ଦେଇପାରନ୍ତି, ନିଜକୁ ବଦଳାଇବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଫିଜିକାଲି ଏବଂ ଇମୋସନାଲି ଆପଣ କାହା ସହିତ ଆଟାଚ୍ ହୋଇଯାଇପାରନ୍ତି। ଶ୍ରୀସୂକ୍ତର ପାଠ କରନ୍ତୁ, ନାଇଟ୍ ଅଫ୍ ୱାଣ୍ଡସ୍, ନାଇଟ୍ ଅଫ୍ କପ୍ସ, ଶୁଭଙ୍କ ଏକ, ଶୁଭରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ରୋମାଣ୍ଟିକ୍ ହୋଇପାରେ, ଇନ୍ସପାୟାର୍ ହୋଇପାରନ୍ତି, କାହା କଥାକୁ ନେଇ ଡିପ୍ଲି କାହା ସହିତ କନେକ୍ଟେଡ଼୍ ହୋଇପାରନ୍ତି, କାହା ପ୍ରତି କମିଟେଡ଼୍ ହୋଇପାରନ୍ତି। ଗୋଟେ ଷ୍ଟ୍ରଙ୍ଗ୍ ଇମୋସନ୍, ଷ୍ଟ୍ରଙ୍ଗ୍ ଏକ୍ସାଇଟମେଣ୍ଟ ଭିତରେ ଆପଣ କାହାକୁ ଆପଣାପଣିଆର ବନ୍ଧନରେ ବାନ୍ଧିପାରନ୍ତି। ଏକାନ୍ତ ବୋଧ, ଏକାକିତ୍ୱ, ଏକଲାପଣକୁ ନଷ୍ଟ କରିବା ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ପ୍ରୋବ୍ଲେମ୍କୁ ସଲ୍ଭ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ବେସିକ୍ ଡିସିସନ୍ ନେବା ପାଇଁ ଇଚ୍ଛା ହୋଇପାରେ। ଆମେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ଜୀବନଚର୍ଯ୍ୟା ଭିତରୁ ବାହାରି ଆସି ନୂଆ ଗୋଟେ ଜୀବନର ସନ୍ଧାନ ଆପଣଙ୍କୁ ମିଳିପାରେ। ଆମ ଘୃଣୀ ସୂର୍ଯ୍ୟ ନାମ ଏହି ମନ୍ତ୍ରକୁ ଜପ କରିବେ। ଟେନ୍ ଅଫ୍ ୱାନ୍ ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ସୁଖ ଆଗରେ ନାହିଁ, ପଛରେ ଅଛି, ଟିକେ ପଛକୁ ମୋଡ଼ିବାକୁ ପଡ଼ିବ। ପର୍ଟିକୁଲାର ଡେ, ପର୍ଟିକୁଲାର ଟାଇମ୍, ପର୍ଟିକୁଲାର ପର୍ସନ୍ କେବେ କାହା ସୁଖର ମାହୋଲକୁ ତିଆରି କରନ୍ତିନି, ଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୋଟେ ଅନ୍ସର୍ଟାନିଟି ଭିତରେ ଆଜି ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଗୋଟେ ଲସ୍ର କଥା, ଗୋଟେ ଡିସାଫିୟର୍ର କଥା, ଡିସାପଏଣ୍ଟମେଣ୍ଟର କଥା କୁହାଯାଇପାରେ ଆଜିର ଦିନରେ। କିଛି ମଣିଷ ହଠାତ୍ ବଦଳିଗଲା ଭଳି ଲାଗିବ ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ। ଜୀବନଟା ହାଫ୍ ଆଉ ଫୁଲ୍ ଭିତରେ, ମଝାମଝି ଭିତରେ ବନ୍ଧି ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। କିଛି ଲେସନ୍ ଆଜି ଶିଖିବାକୁ ପଡ଼ିବ ଜୀବନ ସହିତ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଫୋର୍ ଅଫ୍ ପେଣ୍ଟାକଲ୍ସ, ଫୋର୍ ଅଫ୍ ସୋର୍ସ, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳ ଦୁଃଖକୁ ନିଜ ସହ ବାଣ୍ଟିବାର ଦିନ ହୋଇପାରେ। ଆଜି ସ୍ୱପ୍ନ ଭିତରେ ବଞ୍ଚିପାରନ୍ତି, ବାସ୍ତବତାଠୁ ଡରି
ଆପଣ ନିଜକୁ କେଉଁ ଏକ ଏକାନ୍ତ ବୋଧ ରାସ୍ତାରେ ବନ୍ଦୀ କରିବାକୁ ଇଚ୍ଛା ହୋଇପାରେ। ନିଜ ସହିତ ନିଜକୁ ଅନୁଶୀଳନ କରିବା ସହିତ ଅନ୍ୟମାନଙ୍କର ଉପସ୍ଥିତିକୁ ଜୀବନରେ ବାସ୍ତବରେ ଅନୁଭବ କରିପାରନ୍ତି, ମାଇଣ୍ଡକୁ କ୍ଲିୟର କରିପାରନ୍ତି। ବହୁତ ସାରା ଅପସନ୍ ଭିତରେ ଆଜି ପୁରା ଦିନ ବଞ୍ଚିପାରନ୍ତି, ନିଜକୁ ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରିପାରନ୍ତି। ଆଜି ବହୁତ ବେଶୀ ପ୍ରଶ୍ନମାନଙ୍କ ଗହଳରେ ବଞ୍ଚିପାରନ୍ତି, ବେଟର ହେବ ଆଜି ଯାହାକୁ ଆପଣ ଭଲ ପାଆନ୍ତି ବିଶ୍ୱାସ କରନ୍ତି ତାଙ୍କଠୁ ଡିସିସନ୍ ନେଇଯାଆନ୍ତୁ। କ୍ଲିଂ ବିଜ ମନ୍ତ୍ର ଜପ କରିବେ, ଥ୍ରୀ ଅଫ୍ ୱାନ୍ସ ଷ୍ଟ୍ରେଙ୍ଥ, ଶୁଭଙ୍କ ଆଠ, ଶୁଭରଙ୍ଗ ଲାଲ। ମିଛା ରାଶିର ବ୍ୟକ୍ତିମାନେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆଜି ମେଣ୍ଟେନ୍ କରିବେ। ପ୍ରେଜେଣ୍ଟ ମାଇଣ୍ଡ, ପ୍ରେଜେଣ୍ଟ ଆଇଡ଼ିଆ, ତତ୍କାଳ ବୁଦ୍ଧି ଆପଣଙ୍କ ପାଇଁ ଗୋଟେ ବଢ଼ିଆ କାମରେ ଲାଗିବ। ବ୍ୟକ୍ତିଗତ ପାୱାର, ଶକ୍ତିର ପ୍ରଦର୍ଶନ କରିବେ, କନଫିଡେନ୍ସ ଲେବୁଲ ବହୁତ ବଢ଼ିଯିବ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ଆପଣଙ୍କ ସଫଳତାର ସୂତ୍ର ହେବ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ବେନିଫିଟ୍ଟିଏ ବାହାରିବ, ଆମେ କହିପାରିବା ଗୋଟେ କଣ୍ଟ୍ରୋଲିଂ ପାୱାର ଆପଣଙ୍କ ଭିତରେ ଅଛି। କିଛି ବୋଲ୍ଡ ଆକ୍ସନ୍ ଆପଣ ନେଇପାରନ୍ତି, ସାହସିକ ପଦକ୍ଷେପ, ଯେଉଁ ପଦକ୍ଷେପ ରିସ୍କି ଲାଗୁଥିଲେ ବି ଆପଣ ସେଇଥିରେ ସଫଳ ହେବେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି, ଭାବିଛନ୍ତି ପଦକ୍ଷେପ ନେବାର ଆବଶ୍ୟକତା ରହିଛନ୍ତି। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ, ନାଇନ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ କପ୍ସ ଇଗେନ୍, ଶୁଭଙ୍କ ତିନି, ଶୁଭରଙ୍ଗ ହଳଦିଆ। ଆଜି ଆପଣାର ମଣିଷ ଦୁଃଖର କାରଣ ହେବେ, ଯେଉଁ ଲୁହ ଆପଣ ଆଖି ଦେଇ ଓଠକୁ ଛୁଇଁବ ସେ ଲୁହର ପ୍ରତିଟି ବୁନ୍ଦାରେ ଆପଣାର ମଣିଷର ସ୍ୱାକ୍ଷର ଥିବ, ଯେଉଁ ମଣିଷକୁ ଆପଣ ଦିନେ ସାହାଯ୍ୟ କରିଥିଲେ। ଆଜି ସବୁ ଆନ୍ସର୍ଟାନିଟି ଭିତରେ ଆସିବ, ଆଜିର ଦିନ ଆପଣ କେଉଁଠି ବି ପଇସା ଲଗାନ୍ତୁନି, ସମ୍ପର୍କ ବାନ୍ଧନ୍ତୁନି, ସମ୍ପର୍କ ଯୋଡ଼ନ୍ତୁନି, ଜୀବନକୁ ଅବାସ୍ତବ ଭିତରୁ ବାହାରି ଆଣି ବାସ୍ତବତାର ରୂପ ଦିଅନ୍ତୁ। ସମ୍ପର୍କମାନଙ୍କୁ ନିରଖନ୍ତୁ, ପାଖରୁ ଦେଖନ୍ତୁ, ଇଲ୍ୟୁଜନ୍ ଭିତରେ ନୁହେଁ, ବାସ୍ତବ ବୋଧ ଭିତରେ ଆପଣ ବଞ୍ଚନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ, ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଟେନ୍ ଅଫ୍ ସୋର୍ଡ଼ସ୍, ଶୁଭଙ୍କ ନ ଶୁଭରଙ୍ଗ କଫି କଲର୍। ଆଜି ଭୁଲ ରାସ୍ତାରେ ଯିବାର ଅନୁତାପ ଆପଣଙ୍କ ଭିତରେ ଆସିବ, ଭୁଲ ଲୋକକୁ ସାହାଯ୍ୟ କଲେ, ଭୁଲ କଥାର ସମର୍ଥନ କଲେ, ଭୁଲ ମଣିଷଙ୍କର ସହଚର୍ଯ୍ୟା କଲେ, ସିଧା କଥାରେ କହିଲେ ଯେ ଆପଣ ଚୋରି ନ କରନ୍ତୁ ପଛେ ଚୋରଙ୍କ ସହିତ ସାଥୀ ହେଲେ ଚୋରଙ୍କ ଭିତରେ ଗଣିତ ହେବାକୁ ପଡ଼େ, ସେମିତି କିଛି ଖରାପ ଅନୁଭବ ଆପଣଙ୍କ ଭିତରେ ଆସିବ। ଅତ ଭାବିଛନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ଅନ୍ୟମାନେ ସମ୍ମାନ ଦେବେ, ସମ୍ମାନ ବୋଧ ଭିତରେ ଆପଣ ବଞ୍ଚିବେ, କିନ୍ତୁ ଆପଣ କିଛି କାଳ ପାଇଁ ରେଷ୍ଟର ଆବଶ୍ୟକତା ରହିଛି। କୌଣସି କଥା ପାଇଁ ଆପଣ କମିଟେଡ଼ ଅଛନ୍ତି ତ ଠିକ୍ ଅଛି, କିନ୍ତୁ ଆପଣ ମନା କରିପାରିବେ, ଯେଉଁ କଥାରେ ଡିନାଏ କରିବାର ଆବଶ୍ୟକତା ଅଛି ତ ତାକୁ ମନା କରିବାର ଅସୁବିଧା କ'ଣ। କିଛି ଏମିତି ବି ସମ୍ପର୍କ ଥାଏ ଯେଉଁ ସମ୍ପର୍କକୁ ଛାଡ଼ିବା ଭାରି ଜରୁରୀ ପଡ଼େ, କିଛି ଏମିତି କାମ ଥାଏ ଯେଉଁ କାମକୁ ଛାଡ଼ିବା ଭାରି ଜରୁରୀ ଥାଏ, କିଛି ଏମିତି କଥା ଥାଏ ଯେଉଁ କଥା ସର୍ପ ଚୁଚୁନ୍ଦ୍ରା ଗିଳିବା ନ୍ୟାୟ ହୋଇଯାଏ, ଯେ ନା ଗିଳିପାରେ ନା ବାହାର କରିପାରେ, ତ ସେମିତି କିଛି କଥା ଆପଣଙ୍କ ସହିତ ଘଟିପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ପାରିବାରିକ ଜୀବନକୁ ନେଇ ସାମାନ୍ୟ ଚିନ୍ତିତ ରହିବେ, ସାମାଜିକ ଜୀବନଚର୍ଯ୍ୟା ଉପରେ କିଛି ନା କିଛି ପ୍ରଭାବ ପଡ଼ିପାରେ। ଆଜିର ଦିନରେ ଆପଣ ନେଉଥିବା ପ୍ରତିଟି ଡିସିସନ୍ ଆପଣଙ୍କ ହିସାବରେ ହେବା ଦରକାର, ଶତ୍ରୁମାନଙ୍କୁ ନିଜ ହିସାବରେ ଟ୍ରିଟ୍ କରିବା ଦରକାର। ଓମ୍ ସଂ ଶନିଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ, ଆସ୍ ଅଫ୍ ୱାନ୍ସ ଫାଇଭ୍ ଅଫ୍ ୱାନ୍ସ, ଶୁଭଙ୍କ ନ ଶୁଭରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କଥାକୁ ନେଇ ଅବଜେକ୍ସନ୍ ରହିବ ଆପଣଙ୍କ କଥା ଉପରେ, ଆଜି ଆପଣ ନିଜକୁ କ୍ଲାରିଫାଏ କରି କରି ବ୍ୟସ୍ତ ହୋଇପଡ଼ିବେ। ଆପଣଙ୍କୁ କେହି କିଛି ଗୋଟେ ଜବ୍ ପାଇଁ ହେଉ, କିଛି ଗୋଟେ କର୍ମ ପାଇଁ ହେଉ, କିଛି ନା କିଛି ଗୋଟେ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରିପାରନ୍ତି, ସମ୍ପର୍କଟିଏ ଆପଣଙ୍କ ପାଇଁ।
ଭାରି କଷ୍ଟବୋଧ ହୋଇପାରେ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଯେତିକି ନେବେ ସମୟ ସହିତ ତାଳ ଦେଇ ଆପଣ ସେତିକି ବଢ଼ିବାକୁ ପଡ଼ିବ। ଜୀବନ ଜୀବନର ସମ୍ପର୍କ କିଛି ମଣିଷଙ୍କର ଆପଣାପଣିଆ ତାରି ଭିତରେ ସେଇ ଚନ୍ଦ୍ରବନ୍ଦରୀ ଭିତରେ ଆପଣଙ୍କୁ ନିଜର ରେଖାଟି ଟାଣିବାକୁ ପଡ଼ିବ। ସମ୍ପର୍କମାନଙ୍କୁ ଏକାଠି କରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ସଂ ଶନି ଶ୍ରୀ ନମଃ ଏହି ମନ୍ତ୍ର ଜପ କରିବେ। ସେଭେନ୍ ଅଫ୍ ୱାଣ୍ଡସ୍ କିଙ୍ଗ ଅଫ୍ ସୋର୍ଡ଼ସ୍ ମୀନ ରାଶି ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ ବାସ୍ତବତା ଭିତରେ ବଞ୍ଚନ୍ତୁ। ଆପଣ ଯାହା କମାଣ୍ଡ ଦେବେ ଅନ୍ୟମାନେ ତାକୁ ମାନିବାକୁ ବାଧ୍ୟ। ଆଜିର ଦିନରେ ଆପଣ ଅଥେଣ୍ଟିକ୍ ପାୱାର ଭିତରେ ରହିବେ। କିଛି ଗୋଟେ ଫାଇନାଲ୍ ଡିସିସନ୍ ନେଇପାରନ୍ତି। ଆପଣ ଆଜି ଗୋଟେ ଚିଫ୍ ଆଡ଼ଭାଇଜର ଭାବେ କିଛି ଗୋଟେ ଉପଦେଷ୍ଟା ଭାବେ କାମ କରିପାରନ୍ତି। ଫାଇନାଲ୍ କନ୍କ୍ଲୁଜନ୍ ଆଜି ଦିନରେ ବାହାରି ଯାଇପାରେ। ଆଜିର ଦିନ ଚର୍ଯ୍ୟା ଆପଣଙ୍କୁ ବେଶ ଲାଭଦାୟକ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଦିନ ଆଜିର ଦିନ ରହିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ଜୀବନକୁ ଗଢ଼ିପାରନ୍ତି। ଜୀବନକୁ ବଦଳିବାର ନିଶା ଆପଣଙ୍କ ଭିତରେ ଜୋର ଧରିପାରେ। ଆର୍ଥିକ ସ୍ଥିତି ମଜବୁତ ହୋଇପାରେ। ବିଦ୍ୟାର୍ଥୀମାନେ ଲାଭ ନେବେ। ବୃହସ୍ପତି ନବ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ ସୁନ୍ଦର ଉପାୟଟିଏ। ଆପଣ ବହୁତ ବେଶୀ କଷ୍ଟରେ ଅଛନ୍ତି। ବହୁତ ବେଶୀ ଯନ୍ତ୍ରଣା ଆପଣଙ୍କୁ ମିଳୁଛି। ଅନେକ ସମସ୍ୟା ଅଛି। ଯେମିତି ଆପଣଙ୍କୁ ଲାଗୁଛି ଯେ ଆପଣ ଆଉ ସର୍ଭାଇଭ୍ କରିପାରିବେନି। ଆପଣଙ୍କ ଋଣକୁ ନେଇକି ମୁକ୍ତି ହୋଇପାରିବେନି। ଆପଣଙ୍କୁ ଲାଗୁଛି ଯେ ଘରେ ପାରିବାରିକ ଜୀବନରେ କିଛି ଠିକ୍ ହେବନି। ଆପଣଙ୍କୁ ଲାଗୁଛି ଯେ ମୋତେ ଜୀବନରେ ଆଉ ଆଗକୁ ବଢ଼ିପାରିବେନି। ଅନେକ ନକାରାତ୍ମକ କଥାମାନେ ଆପଣଙ୍କ ମନରେ ଅଲରେଡ଼ି ବସି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଉପାୟ କଲା ପରେ ବି ଆପଣଙ୍କୁ ଏତେ ବେଶୀ ରେଜଲ୍ଟ ଭଲ ଆସୁନି। ଏ ସରଳ ଉପାୟ ହୁଏତ ଆପଣଙ୍କ ପାଇଁ ବହୁତ ବେଶୀ ଫଳଦାୟକ ହୋଇପାରେ। କିନ୍ତୁ ଏ ଉପାୟଟିକୁ ଆପଣଙ୍କୁ 41 ଦିନ ନ ରଖିକି କରିବାକୁ ପଡ଼ିବ। 41 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଶ୍ରଦ୍ଧାର ସହିତ କରିବାକୁ ପଡ଼ିବ। ଯଦି ଶ୍ରଦ୍ଧାର ସହିତ କରୁଛନ୍ତି ତେବେ ନିଶ୍ଚିତ ଭାବରେ ତାର ବଢ଼ିଆ ରିଜଲ୍ଟ ଆପଣ ପାଇବେ। ଏ ଗ୍ୟାରେଣ୍ଟି ନିଅନ୍ତୁ। କରିବେ କ'ଣ କିଛି ଆବଶ୍ୟକ ନାହିଁ। ବହୁତ କିଛି କଥା ଆପଣଙ୍କୁ ପ୍ରତ୍ୟେକ ଦିନ କିଛି କଞ୍ଚା ଧାନ ନେବାର ଅଛି। କଞ୍ଚା ଧାନରୁ ଆପଣଙ୍କୁ 7 ଚାଉଳ ଦେଖୁଣ ଚାଉଳ ନିଜ ହାତରେ ବାହାର କରିବାର ଅଛି। କୌଣସି ମେସିନ୍ କୌଣସି ଛୁରୀ କୌଣସି ୱିଫନ୍ସର ଡାଉଟ୍ ୟୁଜ୍ରେ ବିନା ବ୍ୟବହାରରେ 7 ଚାଉଳ କିମ୍ବା 7 ଚାଉଳ ଆପଣ ବାହାର କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି। ଗୋଟେ ତମ୍ବାର ଲୋଟା ନେବାର ଅଛି। ସେଥିରେ କିଛି ଲାଲ ଫୁଲ ପକାଇବାର ଅଛି। କିଛି ଗୁଡ଼ ପକାଇବାର ଅଛି। ଏବଂ ଏ କ୍ରିୟାକୁ ଆପଣଙ୍କୁ ପ୍ରତ୍ୟେକ ଦିନ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ସମୟରେ ସୂର୍ଯ୍ୟୋଦୟର ସମୟ ଅଛି, ସୂର୍ଯ୍ୟୋଦୟର ସମୟଠୁ ମିନିମମ୍ 30 ଭିତରେ, ଅଧଘଣ୍ଟେ ଭିତରେ ହିଁ କରିବାର ଅଛି। ଏବଂ ପ୍ରତ୍ୟେକ ଦିନ ଏ କ୍ରିୟାଟିକୁ ଆପଣ କେମିତି କରିବେ, ତମ୍ବା ଲୋଟାରେ ପ୍ରଥମେ ଗଙ୍ଗା ଜଳ କିମ୍ବା ସାଧାରଣ ଜଳଟିଏ ନେବେ, ଗୁଡ଼ ଟିକିଏ ମିଶାଇ ନେବେ। ସେଥିରେ କିଛି ଲାଲ ଫୁଲ ମନ୍ଦାର ବି ନେଇପାରିବେ, ଲାଲ ଗୋଲାପ ବି ନେଇପାରିବେ। ମୁଖ୍ୟ ଉପାଦାନ ହେଲା ଚାଉଳ। 7 ନିଖୁଣ ଚାଉଳ ଆପଣ ମିଶାଇବାର ଅଛି। ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ଅର୍ପଣ କରିବାର ଅଛି। କଥା ଏଇଥିରେ ଶୁଣୁନି, ହଳଦିଆ ବା ୟେଲୋ କଲର୍ର ଯେକୌଣସି ମିଠା ପ୍ରତ୍ୟେକ ଦିନ ଆପଣଙ୍କୁ ଭୋଗ ଲଗାଇବାର ଅଛି ଲକ୍ଷ୍ମୀ ନାରାୟଣଙ୍କୁ ପୁରା 41 ଆପଣ ଘରେ ଫଟୋ ରଖିକରି ମଧ୍ୟ ସେଇଠି ନୈବେଦ୍ୟ ଅର୍ପଣ କରିପାରିବେ। ସେ 2 ଭୋଗ ଲଗାଇ ଦେଲା ପରେ ସେ ଭୋଗକୁ ଆପଣଙ୍କୁ ବିଲକୁଲ ବି ଖାଇବାର ଆବଶ୍ୟକତା ନାହିଁ। ଅନ୍ୟମାନେ ଜୀବିତକୁ ଖାଇପାରିବେ। ଯାହା ସମସ୍ୟା ଅଛି ସେ ସମସ୍ୟାକୁ ଇରାଡ଼ିକେସନ୍ କରିବା ପାଇଁ ବା ନଷ୍ଟ କରିବା ପାଇଁ ମନେ ମନେ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବା ସହିତ ଜଣାଇବାର ଅଛି। 41 ସଫିସିଏଣ୍ଟ ଟୁ ରିମୁଭ୍ ୟୋର୍ ପ୍ରୋବ୍ଲେମ୍। ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ 41 ସଫିସିଏଣ୍ଟ ହୋଇଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ।
ସମୟ ହେଇଛି ସୁଖ ଏଣ୍ଡ ଅପ୍ କରିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।